ସାଙ୍ଗମାନେ, ସ୍କୁଲରୁ ଆସି ଆମ ପୁଅ ଏବେ ଭାତ ଭୋକ କଲା। ଗାଧେଇ ପାଧେଇ ପରିଷ୍କାର ହେଇକି ଭାତ ଖାଉଛି। ପୁଅ, କ'ଣ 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 ଖାଉଛ? ଭାତ, ମିକ୍ସଚର, ଭଜା, ରାଇତା, ଶାଗ, ଅଣ୍ଡା, ଡାଲି। ଡାଲି। ଆଉ ଆଜି କେତେଟା ବେଳେ ଛୁଟି ହେଲା? ଆଜି 12ଟା। 12ଟା ବେଳେ। ପ୍ରତ୍ୟେକ ଦିନ 12ଟା ବେଳେ ଛୁଟି ହେଇକି ଆସିକି କ'ଣ କାମ କର? 2 ମିନିଟ୍ ଖେଳୁ। ଗାଧେଇକି ଖାଉ। ତାପରେ? ତାପରେ କରୁ। ଶୋଇକି ଉଠିକି? ଟ୍ୟୁସନ୍ ପାଠ କରୁ। ଟ୍ୟୁସନ୍ ପାଠ କର। ହଁ, ତାପରେ ଆଉ କ'ଣ ଆଜି ଖାଇବା କେମିତି ଅଛି? ଟେଷ୍ଟି ଅଛି ନା ଭଲ ଅଛି? କେଉଁଟା ଆଜି ସବୁଠୁ ଭଲ ଲାଗୁଛି? ଭଜା। ଭଜା? ଓହୋ, ଆଉ ପ୍ରତିଦିନ ତୁମକୁ ମା ଖୋଇ ଦିଅନ୍ତି ନା ତମେ ନିଜେ ଖାଅ? ନିଜେ ଖାଉ। ନିଜେ ନିଜେ ଖାଇବା ଦ୍ୱାରା କ'ଣ ତୁମକୁ ମାନେ କ'ଣ ଭଲ ସାଟିସ୍ଫ୍ୟାକ୍ସନ୍, ମାନେ ସନ୍ତୁଷ୍ଟ ଲାଗେ? ଓହୋ, ହଉ ତାହେଲେ ତମେ ତାହେଲେ ଗୁଡ଼୍ ବୟ। ଏଣେ ଅନଉ କହୁନ, ଗୁଡ଼୍ ବୟ ନା? ହଉ, ଆଉ ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ। ଦେଖିଲ ସାଙ୍ଗମାନେ, ପିଲାଟିର କଥା ଶୁଣିକି କେତେ ବଢ଼ିଆ ଲାଗୁଛି। ସେମିତି ପ୍ରତ୍ୟେକ ପିଲା ଚିନ୍ତା କରିବା ଦରକାର, ସବୁ ଜିନିଷ ଜାଣିବା ଦରକାର। ସିଏ ଦେଖ, ସବୁ ଜିନିଷକୁ ଭଲ ଭାବରେ କହିଲା। ମୁଁ ଟାଇମ୍ରେ ଆସେ, ଟାଇମ୍ରେ ପ୍ୟାଣ୍ଟ ସାର୍ଟ ପାଲଟେ, ଗାଧେ, ଖାଏ, 2 ମିନିଟ୍ ଖେଳେ, ରେଷ୍ଟ ନିଏ, ତାପରେ ପୁଣି ଟ୍ୟୁସନ୍ ପାଠ କରେ। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।